ଋତୁ ପ୍ରସ୍ତାବନା ଏହି ଭିଡ଼ିଓରେ ଆମେ କବାଡ଼ି ଖେଳ ବିଷୟରେ ଜାଣିବା। ସବୁଦିନ ଭଳି ସେହିଦିନ ବି ଜିଆ ବୋବୋ ସହିତ ନିଜ ଟେବୁଲ ଉପରେ ବସି ମନ ଲଗେଇ ପାଠ ପଢ଼ୁଥିଲା। ହଠାତ୍ ଜିଆକୁ ବାହାରୁ ପାଟି ଶୁଣାଗଲା। ଯେବେ ସେ ନିଜ ଝରକା ବାଟୁ ବାହାରକୁ ଚାହିଁଲା, ସେତେବେଳେ ସେ ଦେଖିଲା କି କିଛି ଝିଅ ବାହାର ପଡ଼ିଆରେ ଏକାଠି କିଛି ଖେଳ ଖେଳୁଛନ୍ତି। ଜିଆ ଶୁଣିଲା କି ଖେଳିବା ସମୟରେ ସେ ଝିଅମାନେ ବାରମ୍ବାର ହୁତୁତୁ ହୁତୁତୁ କହୁଥିଲେ, ଆଉ ମଝିରେ ମଝିରେ ଜୋରରେ ଆଉଟ ଆଉଟ ବୋଲି ପାଟି ବି କରୁଥିଲେ। ତମେ ଜାଣିଛ କି ଇଏ କୋଉ ପ୍ରକାରର ଖେଳ? ଆଉ ସେ ଝିଅମାନେ ହୁତୁ ହୁତୁ କାହିଁକି କହୁ? ଝିଆ, ତୁ ଝରକା ବାହାରେ କଣ ଦେଖୁଛୁ? ମମି, ବାହାରେ ଝିଅମାନେ କେଉଁ ଖେଳ ଖେଳୁଛନ୍ତି? ମମି ଏହା ଶୁଣି ବାହାର ପଟେ ଝରକାକୁ ଚାହିଁଲେ। ଜିଆ, ଏହି ଖେଳକୁ କବାଡ଼ି କହନ୍ତି। କବାଡ଼ି? ହଁ, କବାଡ଼ି। ଜିଆ, ତୁ ଆଗରୁ କେବେ ଏହି ଖେଳର ନାଁ ଶୁଣିନୁ କି? ଜିଆ ତ ଏ ଖେଳର ନାଁ କେବେ ବି ଶୁଣି ନାହିଁ। କ'ଣ ତମେମାନେ ଏ ଖେଳର ନାଁ କେବେ ଶୁଣିଛ? ଆଉ ତମେ କେବେ ଏ ଖେଳ ଖେଳିଛ କି? ଏହି ଖେଳକୁ କେହି କବାଡ଼ି କହନ୍ତି ତ ଆଉ କେତେ ଜଣ ଏହାକୁ ହୁତୁତୁ ନାମରେ ଜାଣନ୍ତି, ତ ଆଉ କିଏ ଏହାକୁ ଛୁ କିତ୍କିତ୍, ତ ଆଉ କିଏ ଏହାକୁ ଅନ୍ୟ କିଛି ନାମରେ ବି ଡାକନ୍ତି। ଆଚ୍ଛା, ତମେ ଏ ଖେଳକୁ କୋଉ ନାଁରେ ଜାଣିଛ କି? ଜିଆ କେବେ ବି ତା ସାଙ୍ଗମାନଙ୍କ ସହିତ କବାଡ଼ି ଖେଳି ନଥିଲା, ଏଇଥିପାଇଁ ତାକୁ ଏହି ଖେଳ ବିଷୟରେ କିଛି ବି ଜଣା ନଥିଲା। ମମି, ଏହି ଖେଳ କେମିତି ଖେଳନ୍ତି? କବାଡ଼ି ଖେଳରେ ଦୁଇଟି ଟିମ୍ ରହିଥାଏ, ଆଉ ସବୁ ଟିମ୍ରେ 12 ଜଣ ଖେଳାଳି ଥାଆନ୍ତି, ଯେଉଁଥିରୁ କେବଳ 7 ଜଣ ଖେଳାଳି ଏକା ସାଙ୍ଗରେ ପଡ଼ିଆରେ ଖେଳିପାରିବେ। କବାଡ଼ି ଖେଳରେ ତୁମକୁ ପ୍ରଥମେ ନିଜ ନିଶ୍ୱାସ ବନ୍ଦ କରି ହୁତୁତୁ ଡାକ ପକାଇ ଅନ୍ୟ ଟିମ୍ର ଖେଳାଳିଙ୍କୁ ଛୁଇଁକି ଫେରିବାକୁ ପଡ଼େ। ହେଲେ ମମି, ଏମାନେ ଆଉଟ କେମିତି ହୁଅନ୍ତି? ତୁ ସେତେବେଳେ ଆଉଟ ହବୁ ଯେଉଁ ସମୟରେ ତୁ ହୁତୁତୁ କହିବା ବନ୍ଦ କରିଦେବୁ, ଆଉ ଅନ୍ୟ ଟିମ୍ର ପିଲା ତତେ ଧରିଦେବେ। ଯଦି ତୁ ସେମାନଙ୍କୁ ଛୁଇଁ ମଝି ଲାଇନକୁ ପଳେଇ ଆସିବୁ, ତେବେ ଯାଇକି ତୁ ଯାହାକୁ ଛୁଇଁଥିବୁ ସେମାନେ ଆଉଟ ହୋଇଯିବେ, ଆଉ ଏମିତି ହିଁ ତୋ ଟିମ୍ ଜିତିଯିବ। ଆଚ୍ଛା, ମତେ ତ ଏ ଖେଳ ବିଷୟରେ କିଛି ଜଣା ନଥିଲା, କିନ୍ତୁ ମମି, ତମେ ଏ ଖେଳ ବିଷୟରେ ଏତେ କଥା କେମିତି ଜାଣିଛ? ଜିଆ, ଯେବେ ମୁଁ ତୋ ବୟସରେ ଥିଲି ସେତେବେଳେ ମୁଁ ମୋ ସାଙ୍ଗମାନଙ୍କ ସହିତ ପ୍ରତିଦିନ କବାଡ଼ି ଖେଳୁଥିଲି। ଜିଆକୁ ତ ତା ମମି ବିଷୟରେ ଏଇ କଥା ଜଣା ହିଁ ନଥିଲା। ତମେ ଜାଣିଛ ତମ ମମି ଛୋଟବେଳେ କି କି ଖେଳ ଖେଳୁଥିଲେ? ନିଜ ମମିକୁ ପଚାରିକି ଜାଣ। ଜିଆ, ତୁ ବାହାରକୁ ଯାଇ ଏ ଝିଅମାନଙ୍କର ଖେଳ କାହିଁ ଦେଖୁନୁ? ଦେଖେ ସେ ଝିଅମାନେ କେମିତି ଏହି ଖେଳ ଖେଳୁଛନ୍ତି। ମମିଙ୍କ କଥା ଶୁଣି ଜିଆ ନିଜର ସମ୍ପୂର୍ଣ୍ଣ ଧ୍ୟାନ ବାହାରେ ଖେଳୁଥିବା ଝିଅମାନଙ୍କ ମ୍ୟାଚ୍ ଉପରେ ହିଁ ଦେଲା। ସେ ଦେଖୁଛି କି ଗୋଟେ ଝିଅକୁ ଅନ୍ୟ ଟିମ୍ର 3 ଜଣ ଝିଅ ଧରି ରଖିଛନ୍ତି, କିଏ ତା ହାତକୁ ଜାବୁଡ଼ି ଧରିଛି ତ କିଏ ଗୋଡ଼କୁ, କିନ୍ତୁ ସେ ଝିଅ 3 ଜଣକୁ ଘୋଷାଡ଼ି ଘୋଷାଡ଼ି ନେଇ ମଝିରେ ଥିବା ଲାଇନ୍କୁ ଛୁଇଁଦେଲା, ଆଉ ସେଇ 3 ଜଣ ଯାକ ଆଉଟ ହେଇଗଲେ। ମମି, ମତେ ଲାଗିଲା ସେ ଝିଅ ନିଜେ ଆଉଟ ହେଇଯିବ, କିନ୍ତୁ ସେ ଝିଅ ତ ଏକା ସାଙ୍ଗେ ସମସ୍ତଙ୍କୁ ଆଉଟ କରିଦେଲା।
କବାଡ଼ି ଏମିତିକା ହିଁ ଖେଳ ଯେଉଁଥିରେ ବୁଦ୍ଧି ଆଉ ବଳ ଦୁଇଟି ଜିନିଷର ବ୍ୟବହାର କରିବାକୁ ପଡ଼େ। ଜିଆ, ତୁ କେବେ କବାଡ଼ି ଖେଳୁଥିବା ତିନି ଭଉଣୀ ଜ୍ୱାଲା, ଲୀଲା ଆଉ ହୀରା ବିଷୟରେ ଶୁଣିଛୁ? ନା ମମ୍ମି, ମୁଁ କେବେ ବି ଏମାନଙ୍କ ବିଷୟରେ ଶୁଣିନି। କଣ ତମେ କେବେ ଏଇ ତିନି ଭଉଣୀଙ୍କ ବିଷୟରେ ଶୁଣିଛ? ତମେ ଏମାନଙ୍କ ବିଷୟରେ କିଛି ଜାଣିଛ କି? ଜିଆ, ତୁ ଜାଣିଛୁ ମୁମ୍ବାଇରେ ରହୁଥିବା ଏଇ ତିନି ଭଉଣୀ ନିଜେ କବାଡ଼ି ଖେଳନ୍ତି ଆଉ ଅନ୍ୟମାନଙ୍କୁ ବି ଶିଖାନ୍ତି। 50 ବର୍ଷ ପୂର୍ବେ ଯେବେ ଏଇ ତିନି ଭଉଣୀ କବାଡ଼ି ଖେଳିବା ଶିଖିଲେ, ସେତେବେଳେ ଝିଅମାନଙ୍କୁ ଏଇ ଖେଳ ଖେଳିବାକୁ ଦିଆଯାଉନଥିଲା। ହଁ, କାହିଁକି ମମ୍ମି, ଝିଅମାନଙ୍କୁ ଏଇ ଖେଳ ଖେଳିବାକୁ କାହିଁକି ଦିଆଯାଉନଥିଲା? ଜିଆ, ସମସ୍ତଙ୍କୁ ଲାଗୁଥିଲା ଏମିତିକା ପୁଅମାନଙ୍କ ଭଳି ଖେଳ ଖେଳୁଥିବା ଝିଅମାନଙ୍କୁ କେହି ବାହା ହେବେନି ବୋଲି। କିନ୍ତୁ ଏହି ତିନି ଭଉଣୀ ନିଜେ ଖେଳ ଶିଖିଲେ ଆଉ ନିଜ ଆଖପାଖରେ କିଛି ଝିଅଙ୍କୁ ବି ଶିଖାଇଲେ, ଆଉ ତାପରେ ଗୋଟିଏ କବାଡ଼ିର କ୍ଲବ ଆରମ୍ଭ କଲେ, ଯାହା ଆଜି ବି ଏତେ ବର୍ଷ ପରେ ଚାଲୁଛି। କବାଡ଼ି କ୍ଲବ? ହଁ ଜିଆ, କବାଡ଼ି କ୍ଲବ, ଯେଉଁଠି ସମସ୍ତେ କବାଡ଼ି ଖେଳିପାରିବେ ଆଉ ଶିଖି ବି ପାରିବେ। କ'ଣ ଏଇ କ୍ଲବ ଏବେ ବି ଚାଲୁଛି? ହଁ ଜିଆ, ସେଥିପାଇଁ ତ ଏଇ ତିନି ଭଉଣୀ ଆଜି ଏତେ ପରିଚିତ। ଏଇ ତିନି ଭଉଣୀ ଚାହୁଁଥିଲେ କି ତୋ ଭଳି ଝିଅମାନେ ନିଜ ପସନ୍ଦର ଖେଳ ଖେଳିପାରନ୍ତୁ। ତମକୁ କୋଉ ଖେଳ ଭଲ ଲାଗେ? କ'ଣ ତମେ କେବେ ତମର ପସନ୍ଦର ଖେଳ ପାଇଁ କ୍ଲବ ବନେଇବା କଥା ଚିନ୍ତା କରିଛ? ଆଉ ଜାଣିଛୁ ଜିଆ, ସବୁଠୁ ସାନ ଭଉଣୀ ହୀରା ତ ଏଇ ଖେଳର କୋଚ ବି ଥିଲା। ଜିଆ ତ କେବେ କୌଣସି କୋଚ ଠାରୁ କିଛି ଖେଳ ଶିଖିନି, କିନ୍ତୁ ତମେ କେବେ କୌଣସି କୋଚ ଠାରୁ କିଛି ଖେଳ ଖେଳିବା ଶିଖିଛ? କବାଡ଼ି ବିଷୟରେ ଏସବୁ କଥା ଜାଣି ଜିଆ ବହୁତ ଖୁସି ଥିଲା। ମମ୍ମି, କବାଡ଼ି ଏତେ ମଜାଦାର ଖେଳ ବୋଲି ମୁଁ କେବେ ବି ଜାଣିନଥିଲି। କବାଡ଼ି ଖେଳିଲେ ମଜା ବି ଆସେ ଆଉ କସରତ ବି ହୁଏ। ମମ୍ମି, ମୁଁ ବି କବାଡ଼ି ଖେଳିପାରିବି କି? ହଁ ଜିଆ, କାହିଁକି ନୁହେଁ, ଯା ବାହାରକୁ ଯାଇ ସେଇ ଝିଅମାନଙ୍କୁ ପଚାରେ କି ସେମାନେ ତତେ ନିଜ ଖେଳରେ ସାମିଲ କରିବେ କି ନାହିଁ। ଆସ ବୋବୋ, ଆମେ ବାହାରକୁ ଯିବା। ମମିର କଥା ଶୁଣି ଜିଆ ଏବେ ବୋବୋ ସହିତ ବାହାରକୁ ସେଇ ଝିଅମାନଙ୍କ ସହିତ ଖେଳିବାକୁ ଚାଲିଗଲା। କଣ ତୁମେ ବି କିଛି ଖେଳ ଖେଳୁଛ କି? କୋଉ ଖେଳ? ସାରାଂଶ, ଏଇ ଭିଡିଓରେ ଆମେ କବାଡ଼ି ଖେଳ ବିଷୟରେ ଜାଣିଲୁ।